କାନ୍ଦୁଛୁ କାହିଁକି? ଓଇ ତୁ କାନ୍ଦୁଛୁ କାହିଁକି ଲୋ? କ'ଣ ମୁଁ ନ ଯାଇକି ରହନ୍ତି ନା କ'ଣ ସବୁଦିନ ଏଇଠି? ମୁଁ ମୋ ଘରକୁ ଯିବିନି, ତୁ ଏଠି କାନ୍ଦୁଛୁ। ମୁଁ କ'ଣ ସବୁଦିନ ଏଇଠି ରହିବି ନା? ମୁଁ ମୋ ଘରକୁ ଯିବିନି ନା ତୁ କାନ୍ଦୁଛୁ ଏଠି? ଘରକୁ ପଶି ହବନି, ଖାଇ ହବନି। ସାଙ୍ଗମାନେ ଦେଖନ୍ତୁ, ମୁଁ ଘରକୁ ପଳେଇବୁନି, ମୋ ମା ତାର କାନ୍ଦିଲାଣି। ମୁଁ କାଲି ଆମ ଘରକୁ ପଳେଇବୁନି, ସିଏ ଆଜି କାନ୍ଦୁଛି, ମୁଁ କ'ଣ କରିବି? ମୁଁ କେମିତି ଯିମି? ସେ ତାର ଏମିତି କାନ୍ଦିଲାଣି। ମୁଁ କ'ଣ ସବୁଦିନ ଏଇଠି ରହିପାରିମି କି? ମୁଁ କ'ଣ ଆସିଥାନ୍ତି କି? ନିଜେ କରି ମୁଁ ଆଇଥାନ୍ତି। ମୁଁ କ'ଣ କହୁଥିଲି ନା ସବୁଦିନ ରହ ମୁଁ କହୁଛି ନା। ଆଉ କ'ଣ କହୁଛୁ? ମୁଁ କହିନି ସଂକ୍ରାନ୍ତି ବେଳକୁ ଯିବ ବୋଧେ। କାମ ସରିଯାଇଥିବ, ଏଇଖିଣିକା ଧାନ ମାନ ବିଲରୁ ଆଇଛି, ଧାନ ଚାଉଳ ମୁଠେ ବିକା ହେଇନି, କାମ ଦାମ ସରିଯାଇଥିବ, କିଏ ଗୋଟେ ଖୁସି ବାସିର କେଉଁଠିକି ଯିବ କି କ'ଣ କରିବ କି ମନ ହେବ କାହାର। ଏଇଖିଣିଆ କିଏ କେଉଁଠିକି ତ ଯିବେନି, ତ ଯେମିତି ଆଇଛୁ ସେମିତି ଆପେ ଆପେ ପଳେଇବୁ। ମୁଁ ତ ଯାଇପାରିବିନି, ମୋ ଘର ଦ୍ୱାର ଛାଡ଼ି ମୁଁ ଯାଇପାରିବିନି, କେମିତି ଯିମି? ଗାଈ ଗୋରୁ କଥା ଛାଡ଼, ଏଇଖିଣି ଛାଡ଼ ଗୋରୁ, ସେ ତାର ଯୁଆଡ଼େ ଯାଉ। ଏଇ ମୋ ଧାନ ଚାଉଳ ମୁଠେ ମୁଁ ଯେଉଁ ଖଟିକି ମୋ ହାଡ଼ ବାହାରିଗଲାଣି। ଆଉ ମୁଁ ତାକୁ ମୁଠେ କାହାକୁ ଦେମି, ଜଗି ରଖିମି, ହେଲା ଘର ଦ୍ୱାର, କିଏ କୁଆଡ଼େ ନେଇଯିବ। ମୁଁ ଯାଇପାରିବିନି, ତ ତୋର ସେମିତି ପଳେଇବୁ। ମୁଁ ସେମିତି କେମିତି ପଳେଇବି? ମୋତେ ଯାଇ ନେଇ ଯାଇଥିଲା, ମୁଁ ସେମିତି ପଳେଇବି। ଆଉ କିଏ ଯିବ? ଆମର କିଏ ଅଛି? ଆମ ଛୁଆ ତ ସବୁ ବାହାରେ ଅଛନ୍ତି। ମୁଁ ସାଣ୍ଡଟାକୁ ପାରିବି ନା, ସେ ଚଚ ଖାଉଛି, ମୁଁ ତାକୁ ପାରିବି ନା। ସିଏ ଏଠି ରହିବନି ଲୋ ମା ଲୋ। ହଣ୍ଡୁନୁ ଭାଇ, ଚିକୁନୁ ଭାଇ, ଏଠି କ'ଣ ଉଦା କରିଦେଲାନି ନା କ'ଣ? ଉଦା? ମୁଁ ପଳେଇମି ଲୋ ମା। ଏଇ ଶୀତ ଦିନଟା ଯାଇଥାନ୍ତା କି ଛୁଆଟା ଭାରି ହଇରାଣ ହବ। କିଏ ଧରିବ ଲୋ? ଆମେ ଏଠି କେତେ ଲୋକ ଧରୁଛୁ। ଏଠି ତ ଟିକେ ଥଣ୍ଡା କମ, ସେଠି ପ୍ରବଳ ଥଣ୍ଡା। ବେଶୀ ନଈ ପାଖରେ ଥଣ୍ଡା ବେଶୀ। ନଈ ପାଖରେ ନା ବେଶୀ ଥଣ୍ଡା। ଗରମ ଦିନରେ ବାବା ବିଛୁଆନ୍ତି ନାଗିଛି ସେ ଘରେ। ମୁଁ ଯାଇଥିନି, କହୁଛନ୍ତି ବିଛୁଆନ୍ତି ନାଗିଛି କି? ମୁଁ ଏକାଥରେ ବାହାରିକି ଆଇଛି। ଯୋଉ ଗରମ, ଯୋଉ ଥଣ୍ଡା, ରହି ହବନି ଲୋ ମା। ଖାଲି ଆମର ଏଠି ଗାଡ଼ି ହାୱା, ଗଡ଼ିଆ ପାଖରେ ହେନେ ବି ଆମର ଏତେ ଗରମ ଲାଗୁନି, ଶୀତ ଲାଗୁନି। ଆମ ଘରକୁ ଶୀତ ଲାଗୁଛି ନା ଏତେ? ସେ ରୁମ୍ଟା ଆହୁରି ଗୁମ୍ଫା ଭଳିଆ। ଆଉ ସେତେବେଳେ ଏଇ ୟାର ତଳିଟା, ଏଇ ପକ୍କା ଘରର ତଳି ଗୁଡ଼ାକ ଭାରି ହେମାଳ। ଯେଉଁ ଘରେ ମାର୍ବୁଲ ପଡ଼ୁଛି ଆହୁରି ବେଶୀ ହେମାଳ ହେଇଥିବ ତ, ହେଇଥିବ ନା? ବଡ଼ ଭାଇ ହେରିକା ପୁରା ପାଗଳ ହେଇଛି ଯଦି ମୁଁ କାଲି ପଳାଏ। କାଲି ସକାଳୁ ଯଦି ପଳାଏ, ସେମାନେ ପୁରା କାନ୍ଦି ପକେଇ। ବଡ଼ ଭାଇ ମନ ଦୁଃଖ ଭାରି ହବ। ସେ ଟିକେ ଧରୁଥିଲା ନା ଛୁଆଟାକୁ। ସେ ଯୁଆଡ଼ୁ ଆସୁ, ଯେତେ ଇଏ କାମ କରିକି ଆସୁ, ଯେତେ ଟେନସନ, ଯେତେ ଯାହା ହେଇଥାଉ, ଆସିବ ମାନେ ଧରିବ ମାଲୋ। ଚିକୁନୁ କାହିଁଲା, ଚିକୁନୁ ଆଣିଲ ଜୁଳୁ। ଚିକୁନୁ କ'ଣ କରିଥିଲ? ଶୋଇଛି କି?
ଖାଇଛି ନା ଚିକୁନୁ? ତା ମାମା କହିବ ଖାଇଛି ନା ଲୋ, ଖାଇଛି ନା ଲୋ। ସେ ବି କହୁଛି ସେ କେତେ ଦିନ ହେଲା ଆଇଲେଣି, ତାଙ୍କ ଘର ଲୋକ ଦେଖିବେନି ନା। ଛୋଟ ଛୁଆଟା ହେଇଥିଲା ସେ ଆଇଛି, ଆଉ ତାଙ୍କ ଘର ଦେଖିବେନି। ଆମେ ଟିକେ ବଡ଼ କରିଦେଲେଣି, ସିଏ ଟିକେ ଗଲେ ତାଙ୍କ ଘରେ ଦେଖିବେ ତାକୁ, ସେ ରହିବ ନା ଆମ ଘରେ ଆଉ। ନେଇଯା ତମ ପୁଅ, ଆମର କେତେ ପୁଅ ଝିଅ ହବ, ଆମର ଧରିମୁ। ତମ ପୁଅ ଝିଅକୁ ଧରଲୋ ମା, ମୁଁ ଯାଉଛି ଲୋ ଆମ ପୁଅକୁ ନେଇକି। ମୋ ଶାଶୁ ଶ୍ୱଶୁର ଅନେଇକି ବଇଛନ୍ତି ଧରିବା ପାଇଁ। ତ ଶାଶୁକୁ ପେଲି ଦେବ, ପଡ଼ିବ ତ ପୁଅ ଦୁଲିକି। ଲୋ ହଁ ଲୋ, ମୋ ଶାଶୁକୁ ନା ପୁଅ ତ ଶାଶୁକୁ ପେଲି ଦେବ। ହଁ ଧରି ପାରୁନି, ମୋ ଶାଶୁ ଧରି ପାରୁନି। କ'ଣ ପାଇଁ କହନି, ସିଏ ସେଠିକି ସେମାନେ ଧରିଥିଲେ, ଇଏ ତାର ଦେଇକି ନାଚ କରିକି ତାଙ୍କୁ ପକେଇଦେଲା। ହାଲକେଇକି ଧରିଥିଲା ବୋଲିକି ସେ ହେଉଛି ପଡ଼ିଗଲା। ପୁଅ ପେଲି ଦେଲା। ଆମେ କ'ଣ ଜାବୁଡ଼ିକି ଧରୁଛୁ ତାକୁ। ତମେ ଜାଣିଗଲଣି ସିଏ ନଚ କାଟେ, ନଚ ହେଉଛି, ତମେ ଷ୍ଟ୍ରଙ୍ଗ କରି ଧରୁଛ। ସମସ୍ତେ ଧରୁ କୁଣ୍ଡେଇକି ଧରୁଛୁ ସେ ତା ଯାହା ହେଉଛି ହଉ। ଆଉ ନଚ ହଉନି, ହଉଛି ନା? ଏବେ ତ ଧେଇକି ନାଚ କ'ଣ କରୁଛୁ ଲୋ ବାପ, କ'ଣ ଉପରକୁ ନାଚ କରୁଛି। ଇଏ କି ସେ ଡ୍ୟାନ୍ସ? ଛେଳିଟା ଆସି ଘରେ ଗଳିଲାନି ନା କ'ଣ କନି? ଆମ ଝିଅଟା ହାଟି ଖେଳୁଛି ବସିକି, ଡାକିଲା ବେଳକୁ ଆସୁନି। ଏଇ ଯେଉଁ ଶୀତ ପକେଇଛି, ମୁହଁ ଫୁଅ ସବୁ ଫାଟି ଯାଉଛି ନା କ'ଣ, ପୁଡ଼ୁଛି। ତୁ କ'ଣ କହୁଛୁ, କାଲି ଯିମି ନା କ'ଣ କରିମି? କାଲି ହଁ ଯିମି, କାଲି ଯିମି, କାଲି ନେଇକି ଯିବୁ ଛାଡ଼ିତେ। ମୁଁ ଯାଇପାରିବିନି ଛାଡ଼ିତେ। କ'ଣ ପାଇଁ? ମୁଁ କହୁଥିଲି ସଂକ୍ରାନ୍ତି ବେଳକୁ ଯିବୁ, ସେ ତାର ଜୁଇଁଟା ଆଇଲାଣି, ତୁ ତୋର କାହିଁକି ଆଉ ରହିବୁ, ତୁ ପଳା। କହିବେ ତା ମା ଅଟକେଇଲା, ତା ମା ଏମିତି କଲା ସେମିତି କଲା। ମୋର ଏତେ ଟେନସନ୍ ନେବା ଦରକାର ନାହିଁ। ତା ମା ଛାଡ଼ିଲାନି। ସମସ୍ତେ କହିବେ ଗୋଟେ ଜୁଇଁଟା ଆଇଛି, ତା ମା କେମିତି ଛାଡ଼ୁନି। ତା ମା କେମିତି ଅଟକେଇଛି। ମୋର ଦୋଷ ହବ ଫେରେ। ମୋର ଏତେ ଦୋଷ ନେବା ଦରକାର ନାହିଁ। ମୁଁ କ'ଣ ଭାବୁଥିଲି, ମୁଁ ସଂକ୍ରାନ୍ତି ବେଳକୁ ଆମର ସବୁ କାମ ଫାଙ୍କା ହେଇଯାଇଥିବ, ମୁଁ ଯିମି ଛାଡ଼ି ଦେଇକି ବୁଲି ବାଲିକି ଆସିମି। ଆଉ ଏଇ 6 ମାସ ହେଲା ଖଟିକି ବିଲର ଯିମି, ଟିକେ ବୁଲି ବାଲିକି କୁଆଡ଼େ ଆସିମି। ତାପରେ ପିକନିକ୍ ଯିମି, ଗାଡ଼ି ଠିକ୍ ହେଲାଣି। ମାଘ ମାସ ପରେ ସବୁ କାମ ସରିଯିବ ନା ଆଉ। ଖଳାମଳା କାମ, ବାଡ଼ିଘର, ବିଲ ବାଡ଼ି ସବୁ କାମ ସରିଯିବ। ଜାଳ କୁଟା ଭଲ ମନ୍ଦ। ଆମ ଘର ଏଇ ଆମର ବହୁତ ବାଟ ଅଛି, ଆମର ଘେରା। ଆମର ସେଇଠି ବିଲ, ଆମର ସେଇଠି ମାଛ, ସେଇଠି ଆମର ଜାଳ, ସେଇଠି ଆମର ଧାନ, ସେଇଠି ଆମର ପରିବା, ଆମର ସେଇଠି ସବୁ। ଏଠି ଯା ଖାଲି ଘରଟା, ସେ ନଈ କତିରେ ଆମର ସବୁ। ଆଉ ଆମେ କିଛି କରିପାରୁନୁ ସେଇଠି। ମୁଁ କିଛି କରିପାରୁନି, ମୁଁ ଆଉ ଯାଉନି, ଫଳ ନଗଉନି। ଆଗରୁ ତା ବାପା ହାଟି ନଗାନ୍ତି ଆମର କଲରା, ଭେଣ୍ଡି, କାକୁଡ଼ି। ଆମେ ଯାଇଥିବୁ ବିଲକୁ, ଭୋକ ନାଗିବ, କାକୁଡ଼ି ଦିଟା ଛିଣ୍ଡେଇ ଖାଇଦେମୁ, ଖାଇକି ବସିମୁ, ସେଠି ପାଣି ପିଇକି କାମ କରିକି ଆସିମୁ। ଜାଳ କୁଟା, ଧାନ, ମାଛ ଶୁଖେଇମୁ, ମାଛକୁ ସବୁ ଶୁଖେଇକି ଶୁଖୁଆ କରିକି ଆଣିମୁ। ସକାଳୁ ଯାଇଥିମୁ ଯଦି ରାତି 8ଟା ହବ ଆସିମୁ। ଏଇକ୍ଷଣି ସେ ମାଛ କୁଆଡ଼େ ଗଲା, ସେ ପରିବା କୁଆଡ଼େ ଗଲା। ନାଉ ଖାଲି ଏମିତି ଏଡ଼େ ଏଡ଼େ ନାଉ, ଗୋଟେ ଗଛର ଝୁମ୍ପା ଭଳିଆ ଉଳିଥିବ, ବୁଢ଼ା ହେଇଯାଇଥିବ, କଷିଥିବ, ଯାଇକି ତୁଳିକି ଆଣନ୍ତି ଛୁଆ। ମୁଁ ଯାଏଁ ତୁଳିତାଳିକି ଆଣେ। ଆମର ସେଠି ଜାଳ କୁଟା ସବୁ। ମୁଁ ଏଇକ୍ଷଣି ଯାଏ, ଏଇ ସଂକ୍ରାନ୍ତି ପିଠରୁ ସେଠି ଜାଳ କୁଟା ଭଲ ମନ୍ଦ ଟଲି ମଲି ନେଇକି ସେଠି ବୋଇ ବାଇକି ଆଣିମି। ମୁଁ ମୋର ଭାବୁଛି ଜାଳ କୁଟା ହାଟୁ ଆଣିମି,
ଆମ ଝିଅ ପଇସା ଦେନେ ସୋମବାର ବେଳକୁ ହେଉଛି ନହେଲେ ଯିବ ଆଉ ହେଉଛି ସିଏ ତାର ମୋତେ କ'ଣ କହୁଛି ଆମ ଘରେ ପଇସା ଦେଲେଣି ମୁଁ କାଲିକି ଯିବି ଲୁ ମାଲୁ ହେଇ ହେଇ